ଦେଖନ୍ତୁ ଟିକେ ଖାଇବା ବେଳକୁ ଲେଟ୍ ହେଇଗଲା ତ ଏବେ ଆସିଛି ମୁଁ ଗଛ ଖାଇବାକୁ ଆଉ ମୁଁ ଆଜି ଆଉ ଷ୍ଟେସନ ଯାଇପାରିଲିନି ଏଇ ଗଛ ମୂଳରେ ଖାଇଦେବା ଆଉ ଦେଖୁଥିବେ ଗଛଟା ଦେଖୁଥିବେ ଏଇଠି ଏଇଟା ବିଲ ମଝିଟା ଏଇ ବିଲରେ କିଛି ଲାଗିନି ଛୋଟ ଛୋଟ ଯେଉଁ ସୋରିଷ ହେଇଥିଲା ତାର ମଞ୍ଜି ପଡ଼ିକି ଗୋଟେ ଅଳ୍ପ ଛୋଟ ଛୋଟ ଗଛ ହେଇଯାଇଛି ଆଉ ଜାଗାଟା କିଛି ଏଇପରି ହେଇଛି ଏଇଠି ବସିକି ଖାଇଦେବା ଆଉ କ'ଣ ଗରିବ ଲୋକ ତ ଆଉ କ'ଣ କରିବା ଏମିତି ଖାଇଦେବା ଖାଇଦେଇକି ତୁମ ସାଙ୍ଗରେ ବହୁତ କଥା ଅଛି ଯେଉଁଟା ସେୟାର କରିବି ତୁମ ସହିତ ମୁଁ ଆପଣ ଦେଖୁଥାନ୍ତୁ ମୁଁ ସେୟାର କରିବି ଗୋଟେ ଗୋଟେ କରି ସବୁ କଥା ଠିକ୍ ଅଛି ଆଜି ମୁଁ ଯେଉଁ ଟାଇପ୍ରେ ଖାଉଛି ମାଟିର ସ୍ମେଲ୍ ଶୁଙ୍ଘିକି ଖାଉଛି ବହୁତ କମ୍ ଲୋକଙ୍କୁ ସେ ସୁଯୋଗ ମିଳେ ବହୁତ ଟେଷ୍ଟ ଅଛି ବାକି ଆଜି କିଛି ସ୍ପେଶାଲ୍ ନାହିଁ ମେଥି ଶାଗ ହେଇଛି ଆଉ ରୁଟି ଅଛି ବାସ୍ ମୁଁ ଯେମିତି ବିଲମାନଙ୍କରେ ଯେମିତି ଚାଷୀ ଭାଇଟେ ଖାଏ ବାସ୍ ମୁଁ ସେମିତି ଖାଉଛି ମୋ ସାମ୍ନାରେ ଅଛି ଶାଗ ଅଛି କିଛି ତା ସହିତ ଖାଉଛି ଏ ଜାଗାଟା ଦ୍ୱିଗୁଣ କରିଦେଉଛି ଏ ଜିନିଷର ଟେଷ୍ଟକୁ ବାସ୍ ବହୁତ ବଢ଼ିଆ ଲାଗୁଛି ଆମର କାମ ସେପଟେ ଚାଲିଛି ମୁଁ ଏଠି ବସିକି ଖାଉଛି ଏମିତି ସବୁ ଜାଗାରେ ବୁଲି ଖାଇବା ପାଇଁ ବହୁତ ମଜା ଲାଗେ ଏଇ ଜାଗାରେ ଯଦି ପଖାଳ ଟିକେ ବା କ'ଣ ଭଜାଭଜି ହେଇଯାଇଥାନ୍ତା ବହୁତ ମଜା ଲାଗିଥାନ୍ତା ସିରିୟସଲି ବହୁତ ମଜା ଲାଗିଥାନ୍ତା କାଲି ମାଛ ନେଇଥିଲି ସତ କିନ୍ତୁ କାଲି ଖାଇପାରିଲିନି ଆମ ପିଲାମାନଙ୍କୁ ଦେଇଦେଲି ତ ଆଜି ମୁଁ କହିଥିଲି ତାଙ୍କୁ ଆଜି ମାଛ ଧରୁଛନ୍ତି ସେମାନେ ଯାଇକି ଦେଖିବା କେତେ କ'ଣ ମାଛ ଧରିଲେ ସେମାନେ ଆଉ ବାକି ଆମ ଖାଇବା ସରିଲା ଏବେ ଯିବା ହାରି ସେପଟକୁ ଆମ ପିଲା ଯେଉଁଠି କାମ କରୁଛନ୍ତି ଆଉ ଗୋଟେ ଭଲ ଜାଗାରେ ବସିଥିଲି ଆଉ ଏମିତି ଜାଗାରେ ବସିବା ମାନେ କିଛି ଷ୍ଟ୍ରେସ୍ ଥିଲେ ମାଇଣ୍ଡରେ କିଛି ଟେନସନ୍ ଥିଲେ ଏମିତି ଜାଗାରେ ବସିବେ ବହୁତ ରିଲାକ୍ସ ଫିଲ୍ ହେବ ଆଉ ବହୁତ ଭଲ ଲାଗିବ ଆମେ କାଉଳା ବଳ ହେଇକି ଯିବାର କାରଣ ହେଉଛି ଆମେ ମାଛ ଧରିବାକୁ ଯାଉଛୁ ଆଉ ଆମ ପିଲାମାନେ ଦେଖିପାରୁଥିବେ ସେଇଠି ଯାଉଛନ୍ତି ସେ ବି ଧରି ଦେଇଛନ୍ତି ଅଧ ବସ୍ତା ହେବ ମାଛ ଧରି ଦେଇଛନ୍ତି ବାକି ଆମେ ଯାଉଛୁ ଆମପଟେ ଏଇ ମାଛକୁ ତ ଏପଟେ ତେଲପିଆ କୁହନ୍ତି ଆମପଟେ ଏଇଟାକୁ କୁହନ୍ତି ଜାପାନୀ କଉ ତ ଯାଉଛୁ ଆମେ ଧରିବୁ ମାଛ ହଁ ଦେଖିବା ମୁଁ ବି ଟିକେ ନାଇଁ ମୁଁ ତ ଧରିପାରେନି ବସ୍ ଖାଇପାରେ ଖାଲି ଚାଲ ଯିବା ଆମେ ଏଇ ରାସ୍ତାଟା ଯାଇଛି ଏଇଥିରେ ଯିବା ଆମେ ଚାଲ ରାସ୍ତା କେଉଁଠି ହଁ ଏଇଟା ରାସ୍ତା ଏ ଦେଖନ୍ତୁ କେମିତି ରାସ୍ତା ହେଇଛି ବହୁତ ଖତରନାକ ରାସ୍ତା ହେଇଛି ଏଇଟା ଧୀରେ ଧୀରେ ଯିବା ନହେଲେ ପଡ଼ିଯିବା ଆମେ ଓହୋ ଆରେ ଇଏ ଗୋଟେ ପ୍ରକାର ଗଛ ଦେଖନ୍ତୁ ଝାଉଁ ଗଛ ଭଳିଆ ହେଇଛି ଛୋଟ ଛୋଟ ଗଛ ହେଇଛି ଦେଖିଲେ ଆଉ ଯିବା ଆମ ପିଲାମାନଙ୍କ ପାଖକୁ ସେ ବହୁତ ମୁଁ କହିଲି ମୁଁ ନେବି ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ କହିଲେ ହଉ ଚାଲ ସାର୍ ଆପଣଙ୍କ ପାଇଁ ତ ଆଗୁଆ ନେବୁ ଆମେ ଚାଲ ଯିବା ଏଇ ପାଖାପାଖି ହେଇଗଲାଣି ଏଇଠି ଏମିତି କିଛି ରାସ୍ତା ଆଉ ପିଲାମାନେ ରେଡ଼ି ଅଛନ୍ତି ସବୁ ମାଛ ଧରିବା ପାଇଁ ଦେଖିପାରୁଥିବେ ଆଉ ମାଛ ଧରିଲା ବେଳେ ମାଛର ଖଣି ହେଉଛି ଏଇଟା ଏଇ ଯେଉଁ ଦେଖୁଛନ୍ତି ନାଳଟା ହେଇଛି ମାଛର ଖଣି ଏ ସାଇଡ଼୍ରେ ଗଛ ଗୁଡ଼ା ଅଛି କାଶତଣ୍ଡି ଫୁଲ ଭଳିଆ ଦେଖାହେଉଛି ଗଛ ଗୁଡ଼ା ବାସ୍ କେଉଁ ଗଛ ମୁଁ ଜାଣିନି ଆଉ ବାକି ରହିଲା ଆମ ପିଲା ରହିଲେ ଏପଟେ ଧରୁଛନ୍ତି ଏବେ ନେଇକି ଯାଇଥିଲେ କେତେ ଖଣ୍ଡେ ହେବ ଏବେ ନେଇକି ଯାଇଥିଲେ ଅଧବସ୍ଥା ଖଣ୍ଡେ ହେବ ଏବେ ପୁଣି ମୁଁ କହିଦେଲି ଯେମିତି ପୁଣି ଆସିଲେ ହେରି ପୁଣି ଧରିବା ମଜା କରିବା ନେଇକି ଭାଜିକି ଖାଇଦେବା କାଲି କହିଲି ଅବଶ୍ୟ ଖାଇପାରିଲିନି ମୁଁ ତ ସାକିଜି ଯାଇକି ଖାଇବା ଏଇ ତଳେ ସବୁ ଅଛନ୍ତି ଖୁଟୁରୁ କରୁଛନ୍ତି ଆମେ ଯିବା ଠିକ୍ ନା ଭୟ ଲାଗୁଛି ଇଏ ଦେଖ ଏଇଠି ଅଛନ୍ତି ତଳେ ଦେଖିବା ତ ଖାଇବା ଯେତିକି ଟେଷ୍ଟ ନୁହଁ ମାଛ ଧରିକି ଧରିବାଟା ସେତିକି ମଜା ଲାଗେ ସତ ନା ନାହିଁ ଆଉ ଆମ ପିଲା ତ ଏଇ ଭିତରେ ହେଇ ଦେଖନ୍ତୁ ଇଧର ବହୁତ ଦେଖ ଗୟା ଆରେ ଦେଖ ଆପଣ ଯଦି ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି କିନ୍ତୁ ବହୁତ ଏପଟେ ଦେଖନ୍ତୁ କେତେ ଦେଖନ୍ତୁ ମାଛ ଏତେ ଖୁସି ଲାଗୁଛି ମାଛ ଦେଖିକି କୁହନ୍ତୁନି ମାନେ ଏଇ ଜାଗାରେ ମାଛ ମିଳେନି କିନ୍ତୁ ଏ ମାଛ ଦେଖିକି ବହୁତ ଖୁସି ଲାଗୁଛି ମୋତେ କି ଆମେ ମାଛ ଖାଇବା ଆଜି ଫାଇନାଲି ଖାଇବା
जापानी कौ मैंने तेलपिया एपटे कहते से नाटा हूँ जापानी कौ से मछटा खाइबा बस मो बैग एक पड़ी देखते सब तले बस एमती किसी नालटा देखा ये नालटा अच्छी सतलेज रू नालटा आटा पाकिस्तान जाऊँगी नालटा एपटे हो पाकिस्तान जाऊँगी सी देखिपे मुझे कौट ठिया देखो ये ठिया पोलर पिला माछ धर से भर शंख तले उसमें लगा है गिर गया अरे उसमें मछली एक था गिर गया वो छोटी वाली अरे बड़ा सा था छोटी वाली एक बड़ी पकड़ ली है हाँ बड़ी इतनी बड़ा कहाँ है वो रख दिया अरे इधर ही अभी बहुत घूम रहे थे जल्दी सट क्या बसो मैंने सेपटू पांटा खेलुंट एपटे माछ आसी पशिबे भितर सी सागे सागे टेकिदेवी देखुं सेपटू आइडिया देखुं माछ धरियार सेपटू खड़ खड़ कले माछ भागिक आसो भागिक आसिले भर पशिज पशिगले ये टेकिदेवे आउ एने गोटे धरती बड़ माछटे ସେଇଟା ଦେଖେଇବି बाकी रहा तो नालटा देखा एमती देखिपे आप नालटा देखा एमती सेम जिनस एपटे भी कर देखु बाकी बाकी हमें ऊपर को जी बाहरी आओ अरे तुम कहाँ अरे ये हो जाएगा देखो कड़े कड़े माछ होइची छोड़ना नहीं इधर ही छोड़ दो बीच में हाँ मैं हूँ इधर ही रुक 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 क्या हुआ